କରିବା ରହିଲି ଜୟ ଜଗନ୍ନାଥ। ଏମାନେ ବହୁତ ଖୁସି ଅଛନ୍ତି। ବହୁତ ପିଲାମାନେ ସମସ୍ତେ ପୁରା ଖୁସିରେ ପୁରା 5K ହେଇଗଲା ବହୁତ ଖୁସି ଅଛନ୍ତି। ଏଠାରେ ବାର୍ଥଡେ କେକ୍ ମିଳେ ଭାଇ। ଆଉ ସାଙ୍ଗମାନେ ଦେଖନ୍ତୁ ଏବେ ଆମେ ଆସିଲୁ ଦୋକାନକୁ ଆସି ଯାଇଛୁ। କେଉଁ ଦୋକାନ ସୁଶାନ୍ତ ଭାଇ ନା ହଁ ସାନନ୍ଦ ଭାଇ ହଣ୍ଡପା ମାର୍କେଟରେ ଏ କେକ୍ ଆମେ 5K ସେଲିବ୍ରେସନ୍ କରିବା ପାଇଁ କେକ୍ ନେଇ ଆସିଛନ୍ତି। ଦେଖନ୍ତୁ କେକ୍ ଏବେ ଆଣିବେ ଏଇଟା କେତେ ପଡ଼ୁଛି? କେତିକି ଏଇଟା ଦିଅନ୍ତୁ। ଅଲଗା ଅଛି ଷ୍ଟାଇଲିଶ କ'ଣ ଦେଖ ଭାନିଲା ଆଉ କିଛି ସବୁ ବ୍ଲାକ୍ ଅଛି ନାଇଁ କି? ଆଜି ଆସିଛି ସବୁ କେକ୍ କାଲି ନୀଲ ହେଇଥିଲା ନ୍ୟୁ ଇୟର କେକ୍ ଆଜି ଏରା ସବୁ କେକ୍ ଆସିଛି ବୁଝିପାରିଲେ? ହଉ ଏଇଟା ନେବା ହଉ ଏଇଟା ଦିଅନ୍ତୁ ଆଉ 5K ଲେଖିଦେବ ଖାଲି ଆଉ ହଁ 5K ଖାଲି ଲେଖା ହଁ 5K ଲେଖିଦେବ ତ ଚ୍ୟାନେଲ ଆଡ଼େ ଲେଖି ହେବନି ଦେଖ ସବୁ ଗୁଡ଼ାକ ହେଲା କ୍ରିମ୍ ଗୁଡ଼ାକ ସେଇ କ୍ରିମ୍ଟା ତ ଆମକୁ ଦଉଛନ୍ତି ଲେଖିବା ପାଇଁ ଆଉ କ'ଣ ଏରା ଫୁଲରା ନା ଏରା କେକ୍ ବି ଏରା ସବୁ ଫୁଲ ମାନେ କ୍ରିମ୍ କେକ୍ ଗୁଡ଼ାକ ସବୁ। ଓହୋ ମୁଁ କହିଲି ଫୁଲ ଗୁଡ଼ାକ ବୋଧେ ନା ଫୁଲ ନାହିଁ ଖାଇବ ପୁରା ଏଇଟା ପ୍ଲାଷ୍ଟିକ ପ୍ଲାଷ୍ଟିକ କିଛି ନାହିଁ କ୍ରିମ୍ କେକ୍ ସେତିକି ସଲା ନା ହଁ ସେଥିରେ ହେଇଯିବ। ହଉ ଆଉ ଠିକ୍ ଦିଶୁଛି। ହଉ ଭାଇ ମାନେ ଏବେ କେକ୍ ଖାପା ହେଲା ଗଲେ ଗାଁରେ ସେଲିବ୍ରେସନ୍ କରାହବ କାଟା ହବ ଆଉ ସାଙ୍ଗମାନେ ବହୁତ ଦିନ ପରେ ଆପଣଙ୍କ ସପୋର୍ଟ ଗୋଟେ ସବସ୍କ୍ରାଇବ୍ରୁ ଆଜି 5K ସବସ୍କ୍ରାଇବ୍ ହେଇଯାଇଛି କାହିଁକି ନା ଏଇ ପିଲାଙ୍କୁ ନେଇକି ସବସ୍କ୍ରାଇବ୍ ହେଇଛି ନହେଲେ କେହି ନାହିଁ। ଏ ଗାଁ ଲୋକ ପାଖ ଲୋକ ଆଖପାଖ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଗଞ୍ଜାମ ଗଜପତି କେନ୍ଦ୍ରାପଡ଼ା ସବୁଆଡ଼େ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି। ଆଜି ଆମର 5K ସବସ୍କ୍ରାଇବ୍ ହେଇଯାଇଛି। ଗୁଡୁ ବି ପାଖରେ ଅଛି ସମସ୍ତେ ଅଛନ୍ତି। ଆଜି ପୁରା ଖୁସି ମଉଜରେ ପୁରା କରିବୁ ଦେଖିବା ଆଉ ଟିକେ ସନ୍ଧ୍ୟା ହେଇଯାଉ ଟିକେ ମଜା ରହିବ ଆଉ टाइम होगा बहुत राति होगा छुआ पे मैंने से साइड भी आसती केक काटवा आरम्भ देख मो बो आसी मैंने केक काटा गुड्डू आने भाविली बोधे माँ सब बहुत बड़ मैंने माँ सब बहुत बड़ से माँ केकटा काटे आमको खुएबे चलो हैप्पी बर्थडे कितना है यूट्यूब पार्टीटा पूरा कितना है एटा यूट्यूब रे है आयो आउ जो हला माने केक कटाटी सरी गला बहुत सुरगत रही गला काइना म्यूजिक बाचला रे बेसी वीडियो हैनी कॉपीराइट पडियो बोली आउ आपनक सपोर्ट रे गोटे सब्सक्राइब 5K हेगला जदी आपण माने आहुरी जदी बेसी जदी सहयोग करी हमके सहाय्य करी होले गोटे सब्सक्राइब 1 लाख भी ही पारे सेति पई बोली समस्त एतिरे रहिलु राति भी हेला पिला माने समस्त भी जाई सैलानी सेति पई बोली ये तो मेन फास्ट ये हला मेन हला चैनल तो सहयोगी माने हला आ भिडियो भल लागिथा बोले आमे एटा भिडियो काली पके दे पारू 2 तारिख यूट्यूब रे पड़ी जीवो ऑलरेडी ले रहिलु आज भल लागिथा लाइक सब्सक्राइब कमेंट करिवे हमको आउट उत्साहित करिवे हम आउट के वीडियो करिवु पिला माने जाई सैले हमको दे सहायता करंतु रहिलु जय जगन्नाथ जय जवान जय किसान।